ଭାଙ୍ଗି ପଡ଼ିଛନ୍ତି ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟାନ, କାରଣ ଏକ ଭୟଙ୍କର ଦୁର୍ଘଟଣାରେ ତାଙ୍କ ମାମୁ ମାଇଙ୍କ ଜୀବନ ଚାଲିଯାଇଛି। ଏକାଥରେ ଦୁଇ ଜଣଙ୍କ ମୃତ୍ୟୁ ଖବର ପରିବାରରେ ଆଣିଦେଇଛି କଳା ବାଦଲ। ହଁ ଆଜ୍ଞା, ମାୟାନଗରୀ ମୁମ୍ବାଇର ଘାଟକୋପର ଅଞ୍ଚଳରେ ଭୟଙ୍କର ଝଡ଼ ତୋଫାନ ହେବାରୁ ବିଲବୋର୍ଡ ଭାଙ୍ଗି ଯାଇଥିଲା, ଆଉ ଏହି ଭୟଙ୍କର ଦୁର୍ଘଟଣାରେ ଅଭିନେତାଙ୍କ ମାମୁ ମାଇଙ୍କ ପ୍ରାଣ ଚାଲିଯାଇଛି। ପ୍ରାୟ 56 ଘଣ୍ଟା ପରେ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଇନ୍ଦୋର ବିମାନ ବନ୍ଦରର ପୂର୍ବତନ ନିର୍ଦ୍ଦେଶକ ମନୋଜ ଖାନସୋରିଆ ଏବଂ ତାଙ୍କ ପତ୍ନୀ ଅନିତା ଖାନସୋରିଆ ଜବଲପୁରର ସିଭିଲ ଲାଇନ୍ସର ମାରିୟାମ ଚକ୍ରେ ରହୁଥିଲେ। ପରିବାର ପକ୍ଷରୁ କୁହାଯାଇଛି ଯେ ଦୁହେଁ ନିଜ କାର୍ରେ ଇନ୍ଦୋର ଦେଇ ମୁମ୍ବାଇରୁ ଜବଲପୁରକୁ ଫେରୁଥିଲେ। ପୂର୍ବାହ୍ନ 4:30 ସମୟରେ ଇଷ୍ଟର୍ଣ୍ଣ ଏକ୍ସପ୍ରେସ୍ ରାଜପଥରେ ଅଟକି ଯାଇଥିଲେ। ସେ ପନ୍ଥ ନାଗାରର ଏକ ପେଟ୍ରୋଲ ପମ୍ପରୁ ତାଙ୍କ କାର୍ରେ ପେଟ୍ରୋଲ ଭର୍ତ୍ତି କରୁଥିଲେ। ସେତେବେଳେ ହିଁ ଆସିଥିଲା ଝଡ଼ ତୋଫାନ, ଆଉ ତାଙ୍କ କାର୍ ଏକ ହୋର୍ଡିଂ ଦ୍ୱାରା ଧକ୍କା ହୋଇଥିଲା। ଯଦି ସେ ପେଟ୍ରୋଲ ଭରିନଥାନ୍ତେ, ବୋଧହୁଏ ଅଭିନେତାଙ୍କ ମାମୁ ମାଇଁ ବଞ୍ଚି ଯାଇଥାନ୍ତେ। ଏପଟେ ବାପା ମାଙ୍କ ମୃତ୍ୟୁ ଖବର ଶୁଣି ପୁଅ ୟଶ ଭାଙ୍ଗି ପଡ଼ିଛନ୍ତି। 56 ଘଣ୍ଟା ଧରି ସେ ତାଙ୍କ ବାପା ମାଙ୍କୁ ଖୋଜୁଥିଲେ, ଆଉ ଉଭୟଙ୍କ ମୃତଦେହ ଏବେ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।